हेलो हाय नमस्कार जय जगन्नाथ केमती अच्छे आपण मैंने समस्ते आशा कर समस्ते भलि थे आठ मुझे भलि अच्छी तो आज हूँ आमर कौन जानी तो प्रथमाष्टमी तो समस्त को मो तरफ हैप्पी प्रथमाष्टमी तो ये देखो आमर पिठा बसी कौ पिठा कहले आपण मैंने समस्ते जानी थे यहाँ ही खासियत ये प्रथमाष्टमी ये हूँ आमर एंडुरी पिठा जोटा कि हलदी पत्र तैयारी हो करनी मो माँ करे को खाली खाए हलो कौन बंद हो गए मिनिट आतीक बड़ी आण ये हलदी पत्र हलदी पत्र जिते सुखी सुखी जब तो बास्ना से कड़ा ही यही हाँ कल पूरा बाटिक रखी थी पूरा फुल जो आमर बिरी बिरी आ चाउल एठी मटर पतुरी थी राति मटर आलू तरकारी करी पिठा सांगे खायापाई अलरेडी एठी की पिठा हो सारा मम्मी करी नधा नहीं जाइए ठाकुर पाखे पूजा करिबो आगे पूजा सरिबो तापर जाइंकि जे जा खाइबो कारण एटा सब सरला परे ही पिठा तापर मु तरकारी करी तो सांग मैंने आपण मानक घरे जो मैंने समस्ते बड़ थे तो से मानी खास करके पूजा हुए तो मो घर मुझे बड़ तो सान भौणी छोट बेले से भो जिदी करूला कांदूला मोपाई भी नुआ ड्रेस आण मु भी पिंधी मोर भी पूजा हे तो जो से बड़ होगा से आ जिदी करेनि मम्मी ताको बतेदेला कि तू पिंधिले कौन आईस हानि हुए ना कौन बड़ भौणीर तपर से जब जान ला से आंधिलानी तो नियम कौन अच्छी मुझे गोटे ड्रेस पिंधी नुआ बड़ मैंने नुआ पिंधा कथा तो मुझे नुआ पिंधी ये चिकेन करी कुर्ती गोटे आगे प्लाजो सांगे पिंची व्हाइट प्लाजो सह पिंधी यहाँ पूरा ढिला अच्छी देखो मुटा बोलिका मुझ कर डबल एक्सएल नहीं आसली पूरा पूरा ढिला पिंधी ढिलावाला गोटे कुर्ती शांति लगुच भल लगुच ढिला ढिला आ फिटिंग पिंधा को भल लगुन ये देखु ये हूँ मोर प्लाजो ऊपर यहाँ सिंपल कुर्ती आ यही कलर रो कुर्ती नाला तो से गोटे यही कलर नहीं पलै आसली देखा आप मानक ये वर्क देखा जा हाथ जोड़ी ठिया हरीशु एठि मो मटर आलु तरकारी कर देलिनी टिके पानिया पानिया करची मते काहे डाउट होउची मटर बदे सिझेनी तरतर रे मो कोन कला लेट हेलानी पिठा सब जको हिसाला गड़ को मो तरतर को प्रेशर माने देइतिनी ओदे अधर बदे बंद कर दीची कोन जल्दी होबो बोलिका मते लागुच कंचा अछि तू आउ खाइबोनी छती की पिठा काहे अडी खाउनु पिठा भल लागुनी कि तते भल तो मटर तरकारी लगे खा हाँ ड्रेस असना कर ना मु बहुत पैसा खाली खर्च कर तो आनियार व्यस्त तू खाली असना करियार व्यस्त पांच किलो कौन हाँ कौ थे बाटिल ग्राइंडर तो अच्छी मान ना ना फते लक्ष्मी पिठा छुआ आण कंधी जीवनी मैंने फ्रिज रे न रहिले मैंने ये हलदी पत्र दे कि जो एंडुरी पिठा ना अलग हाँ इटली भी हम से आण इटली भी हम हाँ हाँ ता मन दुख सी कहीं पूजा है रिशु अंशु को डाकिल कहला मम्मी अंशु कहला बा मत कहीं पूजा करनी जदि मुझे गाधेबी कि खाइबिन कि अंशु आसे सान सान बोझ मत दबन तो मुझे कहीं हो
ବାଟରେ ପଶିଛି ଆସୁ ମୋର ଯାଉଛି ମୁଁ ଖାଇବି ମୁଁ ଆଉ କାହାକୁ ଅପେକ୍ଷା କରିପାରିନି ମୋର ଦେହ ହାତ ବୁଲେଇଲାଣି ମୁଁ ଯାଉଛି ଖାଇବି ମୋତେ ଭୋକ କଲାଣି ଜୋରେ ମୋର ଏଣ୍ଡୁରି ପିଠା ଦୁଇଟା ତରକାରୀ ମଟର ତରକାରୀ ମମି ମଟର ବୋଧେ ଆଉ ଟିକେ ସିଝିଥାନ୍ତା ମ ମୁଁ ତରତର ହେଇକି କାଢ଼ି ପକେଇଲି ତରତର ହେଇକି ବନ୍ଦ କରିଦେଲି ଗ୍ୟାସ୍ ହଁ ପେଟ ଭିତରେ ସିଝିଯିବ ଚୋବେଇ ଦେବି ଦାନ୍ତ ଅଛି ଯାହାର ଦାନ୍ତ ନାହିଁ ସେ ହଇରାଣ ହବ ଚୋବେଇ ଚୋବେଇ ଖାଇବି ଆଉ ହଁ ଅଂଶୁକୁ ଯାଅ ତେଲ ମାରିବ ଅଂଶୁର ଆଜି ମନ ଭାରି ଦୁଃଖ ସେ ଆଜି ପୂଜା ହେବ ତାର ସବୁ ବର୍ଷ ସେଇଆ ହୁଏ ସେଠି ହୁଏ ମୁଁ ତା ପାଇଁ ନୂଆ ଡ୍ରେସ୍ ଆଣିଛି କିନ୍ତୁ ସେ ଆଜି ପିନ୍ଧିବନି କ'ଣ କହିଲି ମମି ମୋ ହଜବେଣ୍ଡ ବି ପଢୁଆ ନୁହନ୍ତି ତମେ ତ ପଢୁଆ ନୁହଁ ଆମେ କାଇଁ ଅଇଠା ଗଲା ତମ ଯାହା ଗ୍ରୁପ୍ କର ପଢୁଆଙ୍କୁ ଅଇଠା କହୁଛନ୍ତି ଆମ ପାଖରେ କହୁଛନ୍ତି ପଢୁଆ ହେବାକୁ କହୁଛନ୍ତି ଆଉ ଗାଧେଇ ପଡ଼ିଲୁଣି ଚାଲ ଅସୁବିଧା ଗଣେଶ ଦେଖନ୍ତି କିନ୍ତୁ ପୂଜା କରନ୍ତିନି କ'ଣ ଅସୁବିଧା ଗଣେଶ ଗଣେଶ ଚିଡ଼ାନ୍ତି କିନ୍ତୁ ପୂଜା କରନ୍ତିନି ଗଣେଶ ଗଣେଶ ଚିଡ଼ାନ୍ତି ଚିଡ଼ାନ୍ତିନି ତ ସେଟା ଗଣେଶ ଡାକୁଛନ୍ତି ମାନେ ତ ଭଲ ଠାକୁର ସାଙ୍ଗରେ ବୁଢା ହଉଛୁ କୋଉଠି ପୂଜା ତ ହେଲାଣି ଆଜି ପୁଣି ଛିଡ଼େଇ ହେଲା ଆଜି ମୋ ଜଣ ପୂଜା କଲୁନି ପୂଜା କଲିଆ କାଲି ଗଦା ତତେ ପୂଜା ଆଉ ତୁ ବା ଗଣେଶଟା ଆଉ ମୁଁ କୁନି ଗଣେଶ ଆଉ କୁଣି କଲୁ ସେ ଗଣେଶ ହଉ ଆ ଡ୍ରେସ୍ ପିନ୍ଧିବୁ ଆ ଡୁଡୁ ହେଇକି ଯେଉଁ ଡ୍ରେସ୍ ପିନ୍ଧିଦେ ଲୁଣ ଖାଇଦେ ଆ ତ ସାଙ୍ଗମାନେ କାଲି ହେଇଥିଲା ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ କାଲି ମୋ ଦେହ ବି ବହୁତ ଖରାପ ହେଇଗଲା ମାନେ କାଲି ସକାଳେ ଖାଇଥିଲି ବ୍ରେକଫାଷ୍ଟରେ ସେଇ ଏଣ୍ଡୁରି ପିଠା ତାପରେ ଆଜି ବି ସକାଳେ ମୁଁ ଖାଇଛି ସେଇ ଏଣ୍ଡୁରି ପିଠା କାଲି ଖରାବେଳେ ବି ଖାଇଲି ସେଇ ଏଣ୍ଡୁରି ପିଠା ତ ମୋର ପୁରା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଗଲା ମୋ ଦେହରେ ଏତେ ପିଠା ଫିଠା ଯାଏନି ସେଥିପାଇଁ ମୁଁ ପିଠା ଫିଠା ଖାଏନି କିନ୍ତୁ ମୋର ଏଣ୍ଡୁରି ପିଠାଟା ଫେଭରେଟ୍ ବୋଲି ମୁଁ ଖାଇଦେଲି ଆଉ କାଲି ଆଉ କିଛି ବ୍ଲଗ୍ ବି କରିପାରିଲିନି ସେଇ ତ ଘର ଭିତରେ ଆଉ ତ କିଛି ରୋଷେଇ ବି କିଛି କାଲି କରିନି ଖାଲି ଖାଲି ପିଠା ପିଠାରେ ପିଠାରେ ଆମର ଦିନ ଗଲା ପିଠା ବଣ୍ଟା ବଣ୍ଟି ଖାଇବା ପିଇବା ଏଇଆ ସାରା ଚାଲିଲା ଆଜି ମୁଁ ଭାବୁଛି ଆଜି ସକାଳୁ ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ିଲି ଛାଡ଼ିକି ଆସିସାରିଲା ପରେ ମୁଁ ମୋ ପିଲାଙ୍କ ପାଇଁ ଚିକେନ୍ ବି ଆଣିଲି ମମି ପାଇଁ ଫଳି ମାଛ ଆଣିଲି ଆଣିସାରିଲା ପରେ ଏବେକା ମୁଁ ମୋ ପିଲାମାନେ କେବେଠୁ କହିଲେଣି ମାମା କେକ୍ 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 ତ ତିରାମିଷ ବନେଇଥିଲି ସରିଗଲା ଆଉ ଆଜି ଭାବିଛି ଆଉ ଗୋଟେ ବନେଇବି ଏଇଟା ହେଉଛି କେକ୍ ଆଉ ସେଇଟା କେଉଁ କେକ୍ ବନେଇବି ସେଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏଇଟା ହେଉଛି ରସମଲାଇ କେକ୍ ରସମଲାଇର ଏଇଟା ହେଉଛି ଲୋଫ୍ କେକ୍ ଯେଉଁଟାକି ଆପଣ ୱାନ୍ ଟାଇପ୍ ଅଫ୍ ଟି ଟାଇମ୍ ବି କହିପାରିବେ ଲୋଫ୍ କେକ୍ ବି କହିପାରିବେ ଯାହା ଆପଣଙ୍କର ଇଚ୍ଛା ଆପଣ ସେଟାକୁ କହିପାରିବେ ତ ସେଥିପାଇଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଅଛି ସେଟା ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ଇଜି ୱେରେ ବତେଇବି ଏଥିରେ ନାହିଁ ମୁଁ ମଇଦାରେ ବନେଇବି ନାହିଁ ଅଟା ୟୁଜ୍ କରିବି କିନ୍ତୁ ହଁ ଏଇଟା ମୁଁ ପ୍ରିମିକ୍ସରେ ବନେଇବି ଏଇ ଯେଉଁ କେକ୍ଟା ମୁଁ ବନେଇବି ନା ମୋର ପ୍ରିମିକ୍ସରେ ବନେଇବି ତ ପ୍ରିମିକ୍ସ ମାନେ କ'ଣ ମାନେ ତା ଦେହରେ ବେକିଂ ପାଉଡ଼ର ବେକିଂ ସୋଡ଼ା କଣ୍ଡେନ୍ସ ମିଲ୍କର ମାନେ ଯେଉଁ ଅମୁଲ ପାଉଡ଼ର ମିଲ୍କ ପାଉଡ଼ର ମଇଦା ସବୁକିଛି ସେଥିରେ ଅଲରେଡ଼ି ଆଡ଼େଡ଼୍ ଅଛି ଯାହାଫଳରେ କି ଆମ କେକ୍ ପାଇଁକା ଆମେ ଗୋଟେ କେକ୍ ବନେଇବାକୁ ହେଲେ ନା ଆମକୁ ମଇଦା ଦରକାର କର୍ଣ୍ଣଫ୍ଲୋର୍ ଯେଉଁ କର୍ଣ୍ଣଫ୍ଲୋର୍ ହଁ ହାଲକା କର୍ଣ୍ଣଫ୍ଲୋର୍ ବି କିଛି କେକ୍ରେ ପଡ଼େ ତା ସହିତ ଆମେ କଣ୍ଡେନ୍ସ ମିଲ୍କ ଆଡ଼୍ କରୁ ବେକିଂ ପାଉଡ଼ର ବେକିଂ ସୋଡ଼ା ସବୁକିଛି ଆମକୁ କ୍ୱାଣ୍ଟିଟି ଆମର ସହି ଦରକାର ସମାନ ୱେରେ ଆମେ ଯଦି ଗୋଟେ କେକ୍ ବନେଇବା ନହେଲେ ଫୁଲିବନି ସ୍ପଞ୍ଜି ହେବନି ଏମିତି କିଛି ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼େ କିନ୍ତୁ ଆପଣ ଯଦି ପ୍ରିମିକ୍ସରେ କେକ୍ ବନାଉଛନ୍ତି ଝଟପଟ ବନିବ ଆଉ ଯେଉଁ ବି ଫ୍ଲେଭର ଆପଣ ଚାହିଁବେ ସେଥିରେ ଦେଇକି ବନେଇ ପାରିବେ ବହୁତ ଇଜି ୱେରେ ତ ମୁଁ ଯେଉଁ ପ୍ରିମିକ୍ସ ୟୁଜ୍ କରୁଛି ମାର୍କେଟରେ ବହୁତ ପ୍ରକାର ପ୍ରିମିକ୍ସ ମିଳୁଛି ଆଉ ଆପଣମାନଙ୍କ ପାଖରେ ବି ଆଭେଲେବୁଲ୍ ଯଦି ଅଛି ତାହେଲେ ଆପଣ ବନାନ୍ତୁ ଯେଉଁ ବି ବ୍ରାଣ୍ଡ ରହୁଛି କିଛି କୌଣସି ବ୍ରାଣ୍ଡ ବି ଖରାପ ନାହିଁ ସବୁ ବ୍ରାଣ୍ଡର ମୁଁ ପ୍ରାୟ ୟୁଜ୍ କରିଛି ମୋତେ ସବୁ ବ୍ରାଣ୍ଡର ପ୍ରିମିକ୍ସ ଭଲ ଲାଗୁଛି ବିଶେଷ କରି ମୁଁ ଟ୍ରୋପାଲାଇଟ୍ର ୟୁଜ୍ କରିଛି ମୋତେ ଭଲ ଲାଗେ ଆଉ ଆଉ ଗୋଟେ କ'ଣ ୟୁଜ୍ କରୁଥିଲି ହଁ ପିଲ୍ସବେରୀ ସେଇଟା ବି ଭଲ ଲାଗେ ଆଉ ଆହୁରି ବି ବେକର୍ସର ଗୋଟେ ଅଛି ସେଇଟା ବି ମୋତେ ବେକର୍ସ ଭିଲା ସେଇଟା ବି ମୁଁ ୟୁଜ୍ କରିଛି ବହୁତ ପ୍ରକାରର ମାର୍କେଟକୁ ଆସୁଛି ଆପଣମାନଙ୍କର ପାଖରେ ଯେଉଁଟା ଆଭେଲେବୁଲ୍ ହେଉଛି ଆପଣ ଆଣିପାରିବେ
କେତେ ଜଣ ହୋମମେଡ୍ ପ୍ରିମିକ୍ସ ବି ବନଉଛନ୍ତି। ହୋମମେଡ୍ ପ୍ରିମିକ୍ସ ବି ମୁଁ ବନେଇଛି, ତାର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେଇଦେବି, କିନ୍ତୁ ଆଜି ଦେଲେ ବହୁତ ଲେନ୍ଦି ହେଇଯିବ, ତ ଆପଣଙ୍କୁ ବୁଝା ପଡ଼ିବନି, ବହୁତ ଇରିଟେଟ୍ ଲାଗିବ। ଇଜି ହେବ, ଆପଣ ଆମାଜନ୍ରୁ ବି ନେଇପାରିବେ, ନହେଲେ ଆପଣଙ୍କ ଲୋକାଲ୍ ମାର୍କେଟ୍ରେ ବି ଯଦି ପାଖରେ ଆଖରେ କେଉଁଠି ବେକରୀ ସପ୍ ସେମିତି ସବୁ କିଛି ମିଳିଲା ବେଳେ, ଯଦି ଆପଣ କଟକରେ କଟକ ଭୁବନେଶ୍ୱରରେ ରହୁଛନ୍ତି ତ ସେମାନଙ୍କୁ ମୁଁ କହିବି ଆମର SS ଫ୍ରୋଜନ୍ ୱାର୍ଲ୍ଡ ଅଛି, ସେଇଠୁ ଯାଇକି ସେମାନେ କେକ୍ର ଜିନିଷ ନେଇପାରିବେ, ନହେଲେ ରଥ ଟ୍ରେଡର୍ସ ଅଛି ସେଠି ବି ଯାଇକି ସେମାନଙ୍କୁ ମିଳିଯିବ। ନହେଲେ ଆଉ ଗୋଟେ ଆମର ବକ୍ସି ବଜାରରେ ଅଛି ରେଙ୍ଗୁନ୍ ଷ୍ଟୋର୍, ସେଠୁ ବି ମିଳିଯିବ। ତ କଟକ ଆଉ ଭୁବନେଶ୍ୱର ତ ବହୁତ ଆହୁରି ମାର୍କେଟ୍ ଅଛି ଯେଉଁଟାକି ଆପଣଙ୍କୁ ଇଜିଲି ମିଳିଯିବ। ମୁଁ କଟକରେ ରହୁଛି ତ କଟକରେ ଆମର ଯେତିକି ଯାହା ଆଭେଲେବୁଲ୍ ରହୁଛି ମୁଁ କହିଦେଲି। SS ୱାର୍ଲ୍ଡ ଆସିଯାଇଛି ଆଉ ସେଇଟା ଖୋଲିଲା ପରେ ତ ଆହୁରି ଇଜି ହେଇଛି, ଯାହା ମୁଁ ଚାହୁଁଛି ମୋତେ ମିଳିଯାଉଛି। ତ ମୁଁ ପିଲାଙ୍କୁ ସ୍କୁଲ୍ ଛାଡ଼ିଲା ବେଳେ ସେଇ ରାସ୍ତାରେ ପଡ଼ୁଛି ନା, ତ ମୁଁ ଯେମିତି ହେଲେ 15 ମିନିଟ୍ ପାଇଁ ବି ଟାଇମ୍ ବାହାର କରି ଟିକେ ବୁଲି ପଡ଼େ, ମୋ ପକେଟ୍ ଟିକେ ଫାଙ୍କା ହେଇଗଲେ ମୁଁ ପୁଣି ପଳେଇ ଆସେ। ବିଶେଷ କରି ମୋର ଯାହା ବି ବେଶୀ ପଇସା ମୁଁ ୱେଷ୍ଟ କରେ, ମୋର ୱେଷ୍ଟ ତ ମୁଁ କହିବିନି, ମୋର ବେଶୀ ୟୁଜ୍ ଏଇ ଖାଇବା ଜିନିଷରେ। ମୁଁ ଖାଲି ବନେଇବାରେ ବ୍ୟସ୍ତ, ଅନ୍ୟମାନଙ୍କୁ ଖୁଆଇବାରେ ବ୍ୟସ୍ତ, ନିଜେ ବି ଖାଏ ଆଉ ଅନ୍ୟମାନଙ୍କୁ ବି ଖୁଆଏ, କାରଣ ମୋ ଚେହେରା ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ଖାଏ କି ନାହିଁ। ମୁଁ ଯଦି କହିବି ଗୋଟେ ଚେହେରା ରଖିବି କି ମୁଁ ଖାଏନି, ମୁଁ ମୋଟା ହେଇ, ସେଇଟା ତ ବେକାରୀ ମିଛ କଥା। ଆମେ ଖାଇ ପିଇକି ହେଇଛୁ, ଖାତେ ପିତେ ଘରକେ ଲୋକ ସବୁ, ଆଉ ଖାଇବା ପାଇଁ ହିଁ ମୁଁ ବଞ୍ଚିଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଆମର ରସମଲାଇ ଲୋଫ କେକ୍ ବା ଟି ଟାଇମ୍ କେକ୍, ଆପଣ ଯାହା ବି କରିପାରିବେ। ତ ଏଇଠି ମୁଁ ପ୍ରିମିକ୍ସ ନେଇଛି 1 କପ୍, ତା ସହିତ 1/4 କପ୍, 1 କପ୍ ପ୍ଲସ୍ 1/4 କପ୍ର ମୁଁ ପ୍ରିମିକ୍ସ ନେଇଯାଇଛି। ତା ସହିତ ଏଇଠି ମୋ ପାଖରେ ଆଭେଲେବଲ୍ ଅଛି ଏଠି ଆଲମଣ୍ଡ ଆଉ କିଛି ପିସ୍ତାଚୁ, ଯେଉଁଟାକି ଅଲରେଡ଼ି ମୁଁ ତାକୁ ଗ୍ରେଟ୍ କରିକି ରଖିଛି ପତଳା ପତଳା ସ୍ଲାଇସ୍ କରିକି, ଯେଉଁଟାକି ମୋର ଅଲରେଡ଼ି ଏଥିରେ ରସମଲାଇର କେକ୍ରେ ୟୁଜ୍ ହେବ। ତା ସହିତ ଏଠି ମୋ ପାଖରେ ଅଛି କିଛି ୱାର୍ମ ମିଲ୍କ ମାନେ ଉଷୁମ କ୍ଷୀର, ତା ସହିତ ମୁଁ ଆଡ଼୍ କରିଦେଇଛି ଗୁଜୁରାତି ଗୁଣ୍ଡ ଆଉ କିଛି କେଶର, ଆଦେହରେ ମୁଁ କଲର୍ ଆଡ଼୍ କରିନି, ଆଦେହରେ ଅଲରେଡ଼ି କେଶରଟା ଉଷୁମ କ୍ଷୀରରେ ପଡ଼ିଲେ ସେ ତା'ର କଲର୍ଟା ଛାଡ଼େ, ସେଇଟାକି କଲର୍ ହୋଇଯାଇଛି। ଆପଣ ଚାହିଁଲେ ଏଥିରେ କିଛି ଫୁଡ୍ କଲର୍ ୟେଲୋ କଲର୍ ବି ଦେଇପାରିବେ, ଖାଲି ୟେଲୋ କଲର୍ ଆସିବା ପାଇଁ। ତା ସହିତ ଏଠି ମୋ ପାଖରେ ଅଛି ରସମଲାଇର ଏସେନ୍ସ, ତ ରସମଲାଇ ଏସେନ୍ସଟା ଏଠି ନିହାତି ଭାବେ ଦରକାର, କାହିଁକି ନା ଯେହେତୁ ଆମେ ରସମଲାଇର କେକ୍ ବନାଉଛୁ, ତ ଏଇଟା ମୋ ପାଖରେ ଅଛି ଓସୋରୋ ବ୍ରାଣ୍ଡର ରସମଲାଇ ଗୋଲ୍ଡ, ତ ଏଇଟା 30 ml ଆପଣ ଅନଲାଇନ୍ ଆମାଜନ୍ରେ ମିଳିଯିବ। ତ ଏଇଟା ମୋତେ 200 କେତେ ପଡ଼ିଥିଲା କି 190 ସମଥିଙ୍ଗ ପଡ଼ିଥିଲା, କିନ୍ତୁ ଆର ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ, ଆର ଟିକେ ଆଧିରେ ୟୁଜ୍ କଲା ମାନେ ହିଁ ଇଏ ପୁରାପୁରି କେକ୍ଟା ପୁରା ରେଡ଼ି କରିଦିଏ, ମାନେ ବାସ୍ନା ବହୁତ ଭଲ, ଆର ଫ୍ଲେଭର ବହୁତ ବଢ଼ିଆ। ତ ଫାର୍ଷ୍ଟ ଆମେ କ'ଣ କରିବା, ହଁ ତା ଦେହରେ ଆଉ ଆଡ଼ ହେବ ଗୋଟେ ଜିନିଷ, ସେଟା ହେଉଛି ଆମର ଘିଅ ବଟର। ତ ବଟର ଏଠି ମୁଁ ମାତ୍ର 2 ଟେବୁଲ୍ସ୍ପୁନ୍ ଆଡ଼୍ କରିବି। ତ ଚାଲନ୍ତୁ, ଆଉ ମୋ ପାଖରେ ଅଛି ମୋର ମିକ୍ସର, ମିକ୍ସର ମୁଁ ୟୁଜ୍ କରିବି, ମିକ୍ସର ସାହାଯ୍ୟରେ ଆକୁ ଆମେ ଫେଣ୍ଟିବା। ତ ଆ ଦେହରେ ମୋତେ ଏବେକା କ୍ଷୀର ଆଡ଼୍ କରିବାର ଅଛି, ଗୋଟେ ଉଷୁମ କ୍ଷୀର, ଆଉ ତା ଦେହରେ ଅଲରେଡ଼ି ଗୁଜୁରାତି ଗୁଣ୍ଡ, ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖୁଛନ୍ତି ନା ଗୋଲମରିଚ ଗୁଣ୍ଡ ନୁହଁ, ଏଇଟା ଗୁଜୁରାତି ଗୁଣ୍ଡ, ଏଟାକୁ ମୁଁ ଆଡ଼୍ କରିଦେବି। ବଟର ଆଧିରେ ମୁଁ ଓନ୍ଲି 2 ଟେବୁଲ୍ସ୍ପୁନ୍ ଦେବି, ଏଇଟା 1 ଟେବୁଲ୍ସ୍ପୁନ୍, ଏଗେନ୍ ଆଉ ଗୋଟେ 2 ଟେବୁଲ୍ସ୍ପୁନ୍, 2 ଟେବୁଲ୍ସ୍ପୁନ୍ ମୁଁ ବଟର ଦେଲି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଭଲ ଟେଷ୍ଟ ଯଦି ଆପଣ ଚାହୁଁଛନ୍ତି, ଟେକ୍ସଚର୍ ଭଲ ଚାହୁଁଛନ୍ତି, ତାହେଲେ ଆପଣ ଆଧିରେ କେବଳ ବଟର ହିଁ ୟୁଜ୍ କରନ୍ତୁ। ୟା ଦେହରେ ମୁଁ ଯେଉଁ ମେଜରିଂ କପ୍ ୟୁଜ୍ କରିଛି, ଏଇଭଳିଆ କପ୍ ୟୁଜ୍ କରିଛି, ଏଇଟା ହେଉଛି 1 କପ୍, ଆର ପୁରା ମିଳୁଛି ସେଟ୍, ଆପଣମାନେ ମାର୍କେଟ୍ରୁ ଆଣିପାରିବେ, ଯେଉଁଥିରେ କି ମୁଁ ଏଥିରେ ପ୍ରିମିକ୍ସ କାଢ଼ିଥିଲି, ଏଇଟା ଧୁଆ ହେଇନି, ଧୁଆ ଧୋଇ ହେଇକି ରହିବ। ଏବେ ମୁଁ ଏଇଟାକୁ ମିକ୍ସ କରିବି, ତ ହାଲକା ମୋ ହାତରେ ଏଇଟାକୁ ଟିକେ ଖାଲି ଏମିତି ଗୋଳେଇ ଦେବି, ତାପରେ ଆମର ମେସିନ୍ଟାକୁ ଷ୍ଟାର୍ଟ କରିବା। କ୍ଷୀର ଯେଉଁ ନେଇଛି ମୁଁ ଉଷୁମ କ୍ଷୀର, ସେଟା ମୁଁ 3/4 କପ୍ ନେଇଛି, 3/4 ମାନେ ଆପଣମାନେ ଜାଣିବେ 1/4 3 ଥର ଆଡ଼୍ କରିବେ, 1/4 କପ୍କୁ ଆପଣ 3 ଥର ଯଦି କ୍ଷୀର ନେବେ ତାହେଲେ ଏଇଟା 3/4 କପ୍ ହେବ। କେତେ ଜଣ ବୁଝିପାରିବେନି ସେଥିପାଇଁ କି ମୁଁ ଡିଟେଲ୍ସରେ କହିଲି। ଏବେ ଏଥିରେ ମୁଁ କିଛି ଡ୍ରପ୍ ଏସେନ୍ସ ଆଡ଼୍ କରିବି, କାରଣ ଏଇଟା ବହୁତ ଷ୍ଟ୍ରଙ୍ଗ ଏସେନ୍ସ ଅଛି ଏଇ ବ୍ରାଣ୍ଡର, ସେଥିପାଇଁ ମୁଁ ହାଲକା ଡ୍ରପ୍ସ ଆଡ଼୍ କରୁଛି, ନହେଲେ ଆପଣ ଯଦି ନର୍ମାଲ କିଛି ଆଣୁଛନ୍ତି ତାକୁ ଆପଣ 1/2 ଟିସ୍ପୁନ୍ ହିଁ ଆଡ଼୍ କରିବେ। ଦେଖନ୍ତୁ ବଢ଼ିଆ ଭାବରେ ପୁରା ମିକ୍ସ ହେଇଯାଇଛି,
मुझे स्पैचुला साहजे मिक्स कर नौचे जहाँ साइड में मोर लगी बीट कलर टाइम एबरे मुड करी कि जापर आप कौन मुझे पकई किटा आड करदे आमर आलमंड पिस्टाचो रसमलाई तो यहाँ निहाती भाव में आड हुए आप जो एसेन्सटा यूज कली ना आपड़ा से एसेन्सटा को कौन से मिठारे भी आप यूज करते हैं जब रसमलाई घर बनाऊन ना से एसेन्स भी आपड़ा से क्षीर में देपारे बहुत टेस्ट हम बढ़िया लगे मुझे रसमलाई रेसीपी के सहित सेयार करी देखते मोर अलरेडी होगा बस मुझे मोर टीन नहीं आसे जो थे मुझे बेक करी तो मुझे टीन यूज करुच्ची मैंने आम आलुमिनियम फॉइल रे मार्केट रे मिलूँ आपण को तीन टंका कि दि टंका पचास पैसा बोध ये मिल जाए टीन तो ये देखु मुझे पूरा बढ़िया भाव में स्प्रेड करदे आपको आउ टे हाल्के पेट पाखर टेम हल कहीं सामान वे रे बेक हम बस हो गला आम खाली टिके डेकोरेट कर दबा आमर जो बड़ी काजू पाचू काजू तो नो सॉरी आलमंड आउ पिस्टाचू लुक्स टा भी भल आस अट्रैक्टिव और खाया को भी भल लगे जो मन को आलमंड पिस्टाचू पसंद तो से मानक तो निहाती भाव भल जो मानक ड्राई फ्रुट्स बेस पसंद मो हजबैंड फेवरेट ड्राई फ्रुट्स से कह कि था ना ड्राई फ्रुट्स पूरा पकईकि दे दे मत खाई चुबी तो मुझे कै दिए बस आपको आम टैप करवा वन टू थ्री आमर जहाँ एयर था से अलरेडी पलैला बस आपको मुझे बेक करी यटा को मुझे बेक करी आम ओवन रे मोर ओवन को मुझे अलरेडी प्रिहीट कर दे 10-15 मिनिट मु प्री हीट कर देखा 180 सेल्सियस रे मुझिका को बेक करी मिनिमम मत 40 मिनिट लगे 40-45 मिनिट मोर बेक हम समस्त अलग अलग था चाहिए कड़ई में भी आप गैस करेंगे बाली दे तले ना लुण देकर मो पाखे मत गैस करा भल लगे कहीं मोर गैस सर जा तो मो पाखे जेहे अच्छी ओवन तो मुझे ओवन रे ही करी केक् को मुझे ओवन रे पूरेदेली आज सेटअप करी रोसई घर आम ये छोट रोसई घर जरा करी सब रखी करोटेदेली जो रखा कथा से रखीदे नई तो आई रोसे करा केक् फेक् बनला सेटअप टा ठीक न रखिले कमी हम धुआ सब बर्तन केक जो यूज सेल्स रो केक रा भी जिन सब केक बनवाई बेक कर चलो आपको बतुरे दबा पानी रे एबे मम्मी पाई फली माछ झोल करदेवी ये गोटे फली माछ आनी ताकि करदेवि आमर तो चिकेन आनी चिकेन हो चिकेन करके खाइबे पिलांकर फेवरेट हूँ चिकेन रोसे सारी एबिका कार भितर बसी जाइए लिनु को अपेक्षा कर लिनु गला कुआडे एबे पिला को आने जी स्कूल गाड़ीटा को बंद करके वेट कर स्टार्ट करी छता भी आणिक रखीदे ये वो दी दिन ब्लॉग गोटाए रे जाड़ी पानी तो लघुचाप मत थे बस बंद कर राग दिले बर्षार अदिनिया बर्ष
देख मे माँ कुकुर आमको बिकल हो डाकुची ता छुआ गुड़ाक नाली भितर पड़ जाइंट तु धो मो हाथ बड़ा मो हाथ लंबा अच्छे आगे कौटे कण ना स्लाब टा के उठे दिखा से गोटे छुआ को धरिकी लेकिन गला हाँ भाई आउट कूप हूँ एपटे ना सेपट देख लु दे तु धरल ना आउ का डाक हाँ से छुआटा रही टेकी हबन ना बहुत ओजन अच्छे रही था रही था धीरे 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 हाँ बास बास हाँ बा गोटा गोटा आस नहीं जाऊँ बिकल हो डाकु थाए कहलु से बाटे जारे छुआ छाड़ दे जाइला तेरे से ऑटो वाला पुण चपे दब ने तो छुआ ने हाँ से गोटे गोटे नहीं जीवा आउ तो नहीं आउ नहीं केतना छुआ से कौन गणी खोजु ना के जाने आउ तो देख शीत बर्षा गोटे गोटे कौन नहीं जाऊ हाँ तो माँ आम को डाकिला मुझे ये भी स्लाब भी टेकी पार्लिनी मोर जाऊ जो डाकिल से भाई स्लाब टेकिले बाहर कल मीनू आउ गोटे छुआ को टेक टेक देकी गला तो माँ गोटे गोटे नहीं छाड़ी छाड़ी की आसुच आउ दीटा को मुझे छता देखी तो फ्रेंड्स देखु केक रसमलाई केक पूरा परफेक्ट भाव बेक हो जाए बढ़िया भाव में फुली आपखिपे आपण मानक ये देख दूँगी पूरा फुलिक बढ़िया अच्छी आ सॉफ्ट भी आ स्पंजी भी होपण मैं गोटे काटिकी देखे था कि कई घर खाया रेडी ना देते लंच टाइम एबिया कहीं खाबे आफ्टर फुड समस्ते खाया को इच्छा करे तो आज वीडियो मोर भावी आशा कर लंबा हो गला तो कुकुर छुआ को आम कमी रेस्क्यू कलु आज आपण मैंने भी देखी केकटा निहाती भाव आपने ट्राए करेंगे थरटे आते फिडबैक् देवे थैंक यू और रहुची आज ब्लॉग यही एंड करुची नमस्कार जय जगन्नाथ ये मो ते अच्छा मुझे गोट तले चापुची थरुँ गोटा पणे आम छुआ छुट्टी होगला बर्षार भी।